ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ, ପ୍ରଥମ ଖଣ୍ଡ, ପୃଷ୍ଠା ସଂଖ୍ୟା 83। ଲୋକଙ୍କ ସହିତ କିପରି ବ୍ୟବହାର କରିବାକୁ ହେବ, ସେହି ସମ୍ବନ୍ଧରେ କଥା ଉଠିଲା। ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରତ୍ୟେକ ମଣିଷ ଚାହେଁ ଆପଣାର ଲୋକ ପରି ପ୍ରାଣସ୍ପର୍ଶୀ ବ୍ୟବହାର ପାଇବାକୁ। ତୁମର ବ୍ୟବହାର ଯଦି ବାହ୍ୟତଃ ରୂଢ଼ ମଧ୍ୟ ହୁଏ, ଅଥଚ ତା ମଧ୍ୟରେ ଏଇ ଜିନିଷଟି ଥାଏ, ତାହେଲେ ମଣିଷ ତାକୁ ପସନ୍ଦ ଛଡ଼ା ଅପସନ୍ଦ କରିପାରିବ ନାହିଁ। ମୁଁ ଡାକ୍ତରୀ କଲାବେଳେ ଥରେ ଜଣେ ମୁସଲମାନକୁ ଚିକିତ୍ସା କରିଥିଲି। ରୋଗ ଟିକେ ଉପଶମ ହେବା ମାତ୍ରେ ତା ଘରୁ ଆଉ କେହି ଔଷଧ ନେବାକୁ ଆସିଲେ ନାହିଁ। ଏଣେ ମୋର ଦିନରାତି ଭାବନାର ଅନ୍ତ ନାହିଁ। ମନଟା ଛଟପଟ ହେଉଥାଏ, କିଏ ଜାଣେ କ'ଣ ହେଲା ଲୋକଟାର, କିପରି ଅଛି ଲୋକଟା। 3 ଦିନ ପରେ ଯେତେବେଳେ ଔଷଧ ନେବାକୁ ଆସିଲା, ମୁଁ ଖୁବ୍ ଗାଳି ଦେଲି। ଗାଳି ଶୁଣି ସେ କହିଲା, "ବାବୁ, ଆପଣ ଯେ ଏତେ ଗାଳି ଦେଲେ, ଆଉ କେହି ହୋଇଥିଲେ ମୁଁ ତାକୁ ଅକ୍ଷତ ରଖିନଥାନ୍ତି। କିନ୍ତୁ ଆପଣଙ୍କ କଥାଗୁଡ଼ିକ ମୋତେ ଏତେ ମିଠା ଲାଗୁଛି, ଇଚ୍ଛା ହେଉଛି ଆପଣ ଆହୁରି ଗାଳି ଦିଅନ୍ତେ, ମୁଁ ଶୁଣନ୍ତି।" ମୁଁ ସେତେବେଳେ ଭାବୁଥିଲି, ଭଗବାନ ତାହେଲେ ଗାଳିଗୁଲଜ କରିବା ମୋତେ ଶିଖାଇଛନ୍ତି। ତା ଛଡ଼ା ମୁଁ କାହାକୁ ବେଶୀ କଡ଼ା କଥା କହିପାରେ ନାହିଁ। ଯାହାକୁ ମୁଁ ଗାଳି ଦେଉଛି, ସେ ଯଦି ମରିଯାଏ, ତେବେ ମୋର ତ ଦୁଃଖର ସୀମା ରହିବ ନାହିଁ। ଏଇ ଭୟଟା ଯେପରି ଭୂତ ପରି ମୋତେ ଗ୍ରାସ କରି ବସିଛି। ଅବଶ୍ୟ ଅସତ୍ ନିରୋଧ ପାଇଁ ଯେଉଁଠି ଯାହା ପ୍ରୟୋଜନ, ସେଠାରେ ତାହା କରିବାକୁ ହେବ। ତେବେ ଅନକମ୍ପ୍ରୋମାଇଜିଂ, ସାଲିସହୀନ ହେବାକୁ ଗଲେ ସୁଇଟ୍, ମଧୁର ହେବାରେ ଅସୁବିଧା ନାହିଁ। ଥ୍ରେସିଂ, ମାଡ଼ଟା ଏପରି ଭାବରେ ଦେବାକୁ ହେବ, ଯେପରି ଲୋକ ଇଲେଟେଡ୍ ହୋଇଉଠେ, ଅର୍ଥାତ୍ ଉଦ୍ଦୀପ୍ତ ହୋଇଉଠେ। ଏହା ଥିଲା ଆଜିର ଆଲୋଚନା। ଜୟ ଗୁରୁ।